ଆଜି ହେଉଛି ଅଗଷ୍ଟ 15 ତାରିଖ 1947 ମସିହା। ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମେ ଆମ ଦେଶର 78ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଏହି ଦିନରେ ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। 1947 ଆଜିର ଦିନରେ ଇଂରେଜ ଶାସନରୁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜୟଗୁରୁ ରାୟ, ଲୋକମାନ୍ୟ ଗୋପବନ୍ଧୁ ଦାସଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତ୍ୟାଗ ବଳିଦାନ ପାଇଁ ଆମ ଦେଶ ସ୍ୱାଧୀନ। ସେଥିପାଇଁ ଆମେ ଏହି ସ୍ୱାଧୀନତା ସଂଗ୍ରାମ